ଓଡ଼ିଶା ପାଳିଲା 78ତମ ସ୍ୱାଧୀନତା ଦିବସ। ଓଡ଼ିଶାବାସୀଙ୍କୁ ଓଡ଼ିଆରେ ଉଦ୍ବୋଧନ ଦେଲେ ଖାଣ୍ଟି ଓଡ଼ିଆ ମୁଖ୍ୟମନ୍ତ୍ରୀ। କହିଲେ ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାକୁ ଛାଡ଼ି କର୍ମ ସର୍ବସ୍ୱ ରାସ୍ତାକୁ ବାଛିଲେ ଓଡ଼ିଶାବାସୀ। ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ପରେ ଓଡ଼ିଶା ଜାତିର ହୋଇଛି ନୂଆ ଜାଗରଣ, ପୁନଃ ପ୍ରତିଷ୍ଠା ହୋଇଛି ଓଡ଼ିଆ ଅସ୍ମିତା। ଓଡ଼ିଶା ଆଜି ପରିବର୍ତ୍ତନର ପଥର ଯାତ୍ରା ଆରମ୍ଭ କରିଛି। ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି ଆଜି କର୍ମ ସର୍ବସ୍ୱ ବିକାଶ ପାଇଁ ରାସ୍ତା ବାଛିଛନ୍ତି। ଆତ୍ମାବିହୀନ ଗତିକୁ ଅସ୍ୱୀକାର କରି ଅସ୍ମିତାକୁ ସ୍ୱୀକାର କରିଛନ୍ତି। ଓଡ଼ିଶାବାସୀଙ୍କ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏକାଧିକ ବଡ଼ ବଡ଼ ଘୋଷଣା। ବିକାଶ ରାସ୍ତାରେ ତିନି ବଡ଼ ମାଇଲ ଖୁଣ୍ଟ 2029, 2036 ଓ 2047। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସରେ ଜାତୀୟ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝି। ଗାନ୍ଧୀ ମାର୍ଗରେ ହଜାର ହଜାର ଓଡ଼ିଆ ଦେଶପ୍ରେମୀଙ୍କୁ ଦେଲେ ଉଦ୍ବୋଧନ। ସାଧାରଣ ଲୋକଙ୍କୁ ଭେଟି ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଇଲେ। ପ୍ୟାରେଡ଼ରେ ଭାଗ ନେଇଥିବା 58 କଣ୍ଟିଜେଣ୍ଟ ଠାରୁ ଅଭିବାଦନ ଗ୍ରହଣ କଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି ଆଜି ଆମ ପାଇଁ ଆହ୍ୱାନ ଓ ଜାଗରଣର ଦିନ। ଓଡ଼ିଆ ଜାତି ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିବା ସହ ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ସହିତ ବିକାଶର ଶିଖର ଛୁଇଁବାକୁ ଶପଥ ନେଇଛି। ଓଡ଼ିଶା ଆଜି ପରିବର୍ତ୍ତନର ପଥରେ ଯାତ୍ରା ଆରମ୍ଭ କରିଛି। ଓଡ଼ିଶାବାସୀ ପ୍ରଚାର ସର୍ବସ୍ୱ ବିକାଶର ରାସ୍ତାରୁ ବାହାରି ଆଜି କର୍ମ ସର୍ବସ୍ୱ ବିକାଶ ପାଇଁ ରାସ୍ତା ବାଛିଛନ୍ତି। ଯେତେବେଳେ ବି ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ ହୋଇଛି, ସେତେବେଳେ ଏ ଜାତିର ନୂଆ ଜାଗରଣ ଆସିଛି। ଓଡ଼ିଆ ଜାତି ସଂଗ୍ରାମ କରି ନିଜ ଅସ୍ମିତାର ପୁନଃପ୍ରତିଷ୍ଠା କରିପାରିଛି। ଆଜି ଆମ ପାଇଁ ଆହ୍ୱାନ ଓ ଜାଗରଣର ଦିନ। ଓଡ଼ିଆ ଜାତି ଆଜି ନୂଆ ଇତିହାସ ଲେଖିବା ଆରମ୍ଭ କରିଛି। ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ସହିତ ବିକାଶର ଶିଖର ଛୁଇଁବାକୁ ଶପଥ ନେଇଛି। ଏହି ନୂଆ ଯାତ୍ରାରେ ଆମକୁ ଯେଉଁ ଦାୟିତ୍ୱ ମିଳିଛି, ଆମେ ତାକୁ କାୟ ମନ ଓ ବାକ୍ୟରେ ପାଳନ କରିବୁ। ବିକଶିତ ଓଡ଼ିଶା ଗଠନ ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। 2036 ସୁଦ୍ଧା $500 ବିଲିଅନ୍ ଓ 2047 ସୁଦ୍ଧା $1.5 ଟ୍ରିଲିଅନ୍ ଅର୍ଥନୀତିରେ ପହଞ୍ଚିବା ପାଇଁ ଧାର୍ଯ୍ୟ ହୋଇଛି ଲକ୍ଷ୍ୟ। 2036 ଏବଂ 2047କୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତ କରୁଛନ୍ତି ଦୁଇଟି ଭିଜନ ଡକ୍ୟୁମେଣ୍ଟ। ଏଥିପାଇଁ ସରକାର ପ୍ରସ୍ତୁତ କରିବେ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ। ବିକଶିତ ଓଡ଼ିଶା ଗଠନ ପାଇଁ ମତାମତ ଦେବେ ରାଜ୍ୟବାସୀ। ଏହାସହ 50,000 କୋଟିରୁ ଅଧିକ ଟଙ୍କାର ରାଜପଥ ନିର୍ମାଣ ପାଇଁ ପ୍ରସ୍ତାବ ଭାରତ ସରକାରଙ୍କୁ ଦିଆଯାଇଛି। ଓଡ଼ିଶାର ବେଳାଭୂମି ଓ ଜଳସମ୍ପଦର ବିକାଶ ମାଧ୍ୟମରେ ନୀଳ ଅର୍ଥନୀତି ବା ବ୍ଲୁ ଇକୋନୋମିକର ବିକାଶ ମଧ୍ୟ ଅନ୍ୟତମ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପାୟନ, ନିଯୁକ୍ତି, ଦକ୍ଷତା ବିକାଶ ଏବଂ ଗରିବ ଲୋକଙ୍କର କଲ୍ୟାଣ, ଏସବୁ ଲକ୍ଷ୍ୟ ପୂରଣ ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଖାଲି ପଡ଼ିଥିବା 1.5 ଲକ୍ଷ ସରକାରୀ ପଦବୀ ପୂରଣ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ତାହା ସହିତ ଆଗାମୀ 5 ବର୍ଷରେ ଓଡ଼ିଶାର ଯୁବକ ଯୁବତୀମାନଙ୍କର ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ସୁଯୋଗ ସୃଷ୍ଟି କରାଯିବ। ବିକାଶ ପଥରେ ଓଡ଼ିଶାକୁ ଆଗେଇ ନେବା ପାଇଁ ଏକାଧିକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ସାମୂହିକ ବିକାଶ ପାଇଁ ପେସା ଆଇନ ଲାଗୁ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଆଗାମୀ 5 ବର୍ଷରେ 500 ଆଦିବାସୀ ଗ୍ରାମ ଆଦର୍ଶ ଆଦିବାସୀ ଗ୍ରାମ ଭାବେ ହେବ ବିକଶିତ। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ 1,000 କୋଟି ଟଙ୍କାରେ 120 ଏକର ଜାଗାରେ ତିଆରି ହେବ ନୂତନ ବିଶ୍ୱସ୍ତରୀୟ ବହୁମୁଖୀ ଷ୍ଟାଡିୟମ। ଏଥିରେ ଖେଳାଳିମାନଙ୍କ ସହ ସାଧାରଣ ଲୋକେ ମଧ୍ୟ କରିପାରିବେ ଅଭ୍ୟାସ। ଏହାସହ ପ୍ରତି ଜିଲ୍ଲା ନିର୍ମାଣ ହେବ ଜାତୀୟ ସ୍ତରୀୟ ଷ୍ଟାଡିୟମ। 1975 ଏମର୍ଜେନ୍ସି ବେଳେ ଜେଲ୍ ଦଣ୍ଡ ଭୋଗିଥିବା ଲୋକଙ୍କୁ ସମ୍ମାନ ଜଣାଇବା ପାଇଁ ପେନ୍ସନ୍, ମାଗଣା ସ୍ୱାସ୍ଥ୍ୟ ସେବା ଏବଂ ଫ୍ରି ବସ୍ ପାସ୍ ସୁବିଧା କରିବେ ସରକାର। ଆଗାମୀ 5 ବର୍ଷରେ 500 ଆଦିବାସୀ ଗ୍ରାମକୁ ଆଦର୍ଶ ଆଦିବାସୀ ଗ୍ରାମ ଯୋଜନାରେ ବିକଶିତ କରିବା ପାଇଁ କାର୍ଯ୍ୟକ୍ରମ ସ୍ଥିର କରିଛୁ। ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ 1,000 କୋଟି ଟଙ୍କାରେ 120 ଏକର ଅଞ୍ଚଳ ପରିବ୍ୟାପ୍ତ ଏକ ନୂତନ ବିଶ୍ୱସ୍ତରୀୟ ବହୁମୁଖୀ ଷ୍ଟାଡିୟମ ତିଆରି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସରକାର ଦେଇଥିବା ପ୍ରତ୍ୟେକ ପ୍ରତିଶ୍ରୁତି ପାଳନର ଗ୍ୟାରେଣ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ମୁଁ ମାଟିର ମଣିଷ, ଏ ମାଟି ମୋର ମା, ମୁଁ ଖାଣ୍ଟି ଓଡ଼ିଆ, ମୋ ମାଟିର ସ୍ୱାର୍ଥ ପାଇଁ ମୁଁ ଲଢ଼େଇ କରିବା ଜାଣିଛି, ମୋ ମାଟିର ପୁଅ ଝିଅଙ୍କ ପାଇଁ କାମ କରିବା ଜାଣିଛି। ମୁଁ ବଡ଼ ବଡ଼ ସ୍ୱପ୍ନ ଦେଖାଇବାରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯାହା ପ୍ରତିଶ୍ରୁତି ଦେବି ତାକୁ ନିଶ୍ଚୟ ପାଳନ କରିବି। ଆପଣଙ୍କ ସରକାର
ଆପଣଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ଗୋଟିଏ ଗୋଟିଏ କରି ପାଳନ କରିଚାଲିଛନ୍ତି। ଆମର ପ୍ରତିଶ୍ରୁତି ପଥରରେ ଅଙ୍କା ହୋଇଥିବା ଚିତ୍ର ପରି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରାମ୍ୟାନ ସୁମନ୍ତ ଓ ସଞ୍ଜୀବଙ୍କ ସହ ରୋଶନ ନଥ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।